पूरा खराब कर देला। मैम सॉरी सॉरी हम मान को क्लासरूम पहले पनिशमेंट देबी। हां इतने सीटा पानी की आओ बस अब पिला मैंने सिट डाउन योर सीट। थैंक यू मैम। चल अभी रोल नंबर पका अटेंडेंस प्रेजेंट एब्सेंट कहबो। रोल नंबर 1 प्रेजेंट मैम। रोल नंबर 2 यस मैम। आओ मैं प्रेजेंट खाता तो थोई के आसी तापर हम क्लास स्टार्ट करबा ओके। अरे उठुनी कर मावाती अरे मुझे अंदर को लागे जे चुई काम के लगेलो तुम मन के भीतर यार बाबे लगेलो मैम कहबी हे जोड बिटका टाइम से लगे दे ताकू तो मैं छाड़ी बिनी वो प्यान रे चुई काम लगी दी ना गिनी बोला तमने एटा सफा कर मार ना मैम। हां मैं सुजेबे चलो नाचिया निजा दी तू पर सदी बोतल सारी बंदी आजी एंट्री करते चक हां ओ किल्ला बरा आजकल क्लास रे ते हैरान करूसंती କିଛି କହିବା କଥା ନୁହଁ। ହଉ ଚାଲ ଆଜି ଆମେ ଛୋଟମୋର ଗାଁଟିର ପଞ୍ଚମ ଅଧ୍ୟାୟ ପଢିବା। यस मैम। କବି ହେଉଛନ୍ତି ସଚିନାନନ୍ଦ ରାଉତରାୟ। ହେଲା ମନ ଦେଇକି ଶୁଣ ଯିଏ ବି ଶୁଣିବନି ଲାଷ୍ଟ ମୁଁ ପଚାରିବି କ୍ୱେଶ୍ଚିନ୍ ଆନ୍ସର ଉତ୍ତର ନ କହିପାରିଲେ ତାକୁ ମାଡ଼ ହବ। ବିଛୁଆତି ବାଡ଼ି ଦିଟା ଭାଇର କାଲି ବିଷୟରେ ପଢିଥିଲି ଦେଖି କହିଲ ଛୋଟମୋର ଗାଁଟିର କବି କିଏ କହିଲେ ଦେଖି। शेखर राम चंद्र विशाल କୋଉ କବି ଲେଖିଥିଲେ ମୁଁ ଟିକେ ଦେଖି। ଶେଖର ଯୋଉ ବହି ଲେଖାଇଛି ବହିରେ ଦେଖି ତ ଆଖି ଦିଟା ଗୋଟେ ଫୁଟି ଯାଇଥିଲା। ତ ଜନ୍ମ କଲା ବେଳେ ତ ଆଖି ଦିଟା ଗୋଟେ ପଳେଇଥିଲା କୋଉଠି। ଚୁଟୁଇ ଦେଖି ଟୁଆ କହିଲୁ ଆସିରେ କ୍ଲାସ ରେ ପଢେଇଲା ବେଳେ ସେମିତି ମୁଁ ପଚାରୁଛି କେତେବେଳେ ତମ ମୁଣ୍ଡ ଦିଟା କୁଆଡେ ଥିଲା। ତୁ କାହିଁକି ଗପୁଥିଲୁ ତୋ ଯଦି ପାଠ ପଢିବାର ଇଚ୍ଛା ଥିଲା ଗପୁଥିଲୁ କଣ ପାଇଁ। ହଁ ହଁ ଏବେ ଗପିଲୁ ତ ୟାର କବି ହଉଛନ୍ତି ସଚିନାନନ୍ଦ ରାଉତରାୟ। ସଚିନାନନ୍ଦ ଲେଟର କେତେ ମୁଁ ସେତେଟା ବାଡେଇବି ତତେ 1 2 3 4 5 6 7 8 9 10 11 12 12ଟା ମାଡ଼ ହବ। ହଉ କାନ ଧରିକା ସେମିତି ଆସିବୁ ମୁଁ ଉଠାଇ ଦଉଛି। ଟୁଇ ଗଲୁ ଗୋଡି ଦିଟା ନେଇକି ଆସିବୁ। କେତେଟା ଗୋଡ଼ି 6ଟା ଆଣିବୁ। ହଉ ଆଇନି ଦେ ଏଠି ଥୋଇ ଦେ ଗୋଡ ପକେଇକି ବସିବୁ। ଟିକେ ବଗ ଝାଡା ଲାଗିଲେ ଘରକୁ ଝାଡା ବସି ସକାଳେ ଆସିବନୁ। ହଉ ଏବେ ଯା ଜୋରେ ଯା 2 ଲାଗିଲେ ହଉ ଯା ତମ ଘରକୁ ଜଲ୍ଦି ଆସିବୁ 2 ମିନିଟ ଭିତରେ ଆସିବୁ। ହଉ ଟୁଇ ଉଠିଲେ ଦେଖି ଉଠିଲି। ହଉ ଛୋଟ ମୋର ଗାଁଟି କିଏ କହିଥିଲା। ବୁଢା ସଂଖ୍ୟା ଆରେ ବୁଢା ସଂଖ୍ୟାରେ ତୋର କୁଆଡେ ଆସିଲା। এইটা বা সচিনানন্দ রাউতরায়ଙ୍କ ଗାଁ ବିଷୟରେ ଆସିଯା ବସି ପଡ। ହଉ ଏବେ ଆଣ୍ଠୁଇଟା କିଏ ହବ ମୁଁ। ଝାଡା ବସିକି ଆଇଲେ ମୁଁ କହିଲି ଝାଡା ବସିକି 2 ମିନିଟ ଭିତରେ ଆସିବୁ। ତ କାନ କଣ କୁଆଡେ ଥିଲା ଶୁଭୁନଥିଲା ନା ଶୁଭୁନି। ମାଟିରେ ସେଇ ସରଗ ମୋର ସେଇଠି ଅଛି ମୋ ସବାଇ। ବ୍ରେକଫାଷ୍ଟ ଟାଇମ ହେଲାଣି। ରୁହ 5 ମିନିଟ ହଁ ହଉ ଏବେ ବ୍ରେକ୍ ଟାଇମ ପରେ ଭୂଗୋଳ ଅଛି ମୁଁ ନିଶ୍ଚୟ ଆଜି ଭୂଗୋଳ ପଢିବାକୁ। ଭୂଗୋଳରେ ଫାର୍ଷ୍ଟ ଚାପ୍ଟର ତ ହେଇଯାଇଥିବ ଯେମିତି ଖାଇବା ପଢି ଯାଇଛନ୍ତି ସବୁ। କ୍ଲାସ ନା ଆଇଛି ବହୁତ ଚିନ୍ତା ଲାଗୁଛି ସେ କୋଉଦିନ ଯିବ ଗଲା ପାଠଟା ଭଲ ହବ। ଶୁଣ ମୁଁ ଡାଇଲଗ ଶୁଣି ଜାଣିଛି କହିବି ଶୁଣ। ମୋ ନା ଚାମେଲି ମୋ ଗାଁ ପିପିଲି
ମୋ ସେମିତି ଲାଗିବ ସେ ଯୋଉ ଲଳିତା ମ୍ୟାମ ତାକୁ ଦେବି ଠେ କୋ କଥା ତ ଟିକେ ଶୁଣିବୁ ତମେ ଦିଟା କଣ ମୋ ଟେବୁଲ ମାଷ୍ଟର ବୋଲ ବେଶୀ ରଙ୍ଗ ତମେ ଦିଟା କଣ ମୋ ଟେବୁଲ ଉପରେ ବସିଛ ତମେ କଣ ମାଷ୍ଟର ନିଜକୁ ଭାବୁଛ ଗୋଡ ବିନ୍ଧିଲା ଗୋଡ ମଧ୍ୟ ରକ୍ତ ତମ ବା ବ୍ରେକ୍ ଟାଇମ୍ ଦିଆହେଇଛି ବସିକି ଖାଇବ ଟେବୁଲ ଉପରେ ଖାଇବା ମ୍ୟାମ ଆଜି କିଛି ଆଣିନି ମୁଁ ମ୍ୟାମ୍ କିଛି ଆଣିନି ମୁଁ ଆଉ ଏତେ ଓଡ଼ିଆ ପଢିଲା ବେଳେ କାଇଁ ପଇସା ଦଉନାହାନ୍ତି ମୁଁ ଟିକେ ମ୍ୟାମ୍ ପଇସା ଦଉନାହାନ୍ତି ମୁଁ କାଇଁ ପଇସା ତମ ବାପାଙ୍କ ପଇସା ଦେବେ ମୁଁ ଦେବି ମୁଁ ତମ ବାପା ମା ମ୍ୟାମ ମୋର ମନ ସେଦିନ ଯୋଉ ମତେ କହିଥିଲେ କପଡ଼ା ଖାଇବାକୁ ଦେନି ସେଟା ମତେ ବାଧିଛି ହଁ ଯାଉଛି ମ୍ୟାମ ହଉ ଏବେ ଜିଓଗ୍ରାଫି ପଚାରିବା ହଉ ସିଟ୍ ଡାଉନ୍ ଦେଖେ ବ୍ରେକ୍ ପରେ କି ଅଛ କି ନ ଅଛ ରୋଲ ନମ୍ବର 1 ଟୁଆ ପ୍ରେଜେଣ୍ଟ ଦିଦି ରୋଲ ନମ୍ବର 2 ଟୁଇ यस मैम ହଉ ଚାଲ ଏବେ ଜିଓଗ୍ରାଫି ପଚାରିବା ହବ ଇନଭରନମେଣ୍ଟ ବିଷୟରେ ପଚାର ହଉ ଚୁପା ହଉ ହଉ କପି ବନ୍ଦ କର ଏବେ ଇନଫରମେଣ୍ଟ ବିଷୟରେ ପଚାର ହବ बंद कर लीजिए କପି ଆଣି ଦିଅ ମତେ ସବୁ कॉपी मैम हम सब ना कॉपी जल्दी दे हम कॉपी पाउना साइड को ये को ठीक ଅଛି ଇନଫରମେଣ୍ଟ ହେଲା କହିଲ ଆମ ପରିବେଶ ମାନେ କଣ बंद कर दे ଦେଖି କହିଲୁ ଆମ ପରିବେଶ ମାନେ କଣ ପରିବେଶ ମାନେ ହେଉଛି ଘର ସଦସ୍ୟଙ୍କୁ ମୁଣ୍ଡିଆ ମାରିବା ବାପା ମାଙ୍କୁ ମୁଣ୍ଡିଆ ମାରିବା ଭାଇ ମାନଙ୍କୁ ମୁଣ୍ଡିଆ ମାରିବା ଭଲ ଶିକ୍ଷା ଦେବା ପାଠ ପଢିବା ତମ ପରିବେଶ ଇତିହାସ ଗଣିତ ମୁଁ ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଗଲାଣି ତମେ ମୁଁ ଏତେ କ୍ଲାସ କରିକି ଆସିଲାଣି କିନ୍ତୁ ତମ କ୍ଲାସକୁ ଆସିଲେ ମୋ ମୁଣ୍ଡଟା କାହିଁ ଖରାପ ହେଇଯାଉଛି ନାଇଁ ମତେ ବିଲେଇ ଖାଇକି ଆସୁଛନ୍ତି ନାଇଁ ସେଇ କଥା ନୁହଁ ମାନେ ତମେ ମାନେ କ୍ଲାସରେ ମୋ ମୁଣ୍ଡଟା ଟିକେ ଟେନସନ କରିଦଉଛ ତ ଏଟା ଘର ଟେନସନ ଏଟା ବାହାର ଟେନସନ ଭାଇ ଟିକେ ଟେନସନ ମ୍ୟାମ୍ ଟେନସନ ମ୍ୟାମ୍ ଏଟା ସ୍କୁଲ ମ୍ୟାମ୍ ହଁ ତମେ ଆମକୁ ଘର ବାହାର ଦାଣ୍ଡ ଦୁଆର କଥା କୁହନ୍ତି ଆମେ ଆଇଛୁ ସ୍କୁଲକୁ ପାଠ ପଢିବାକୁ ପାଠ ଚିନ୍ତା କରନ୍ତୁ ସେ ଘର ବାହାର ଦାଣ୍ଡ ଭାଇ ଭଉଣୀ କଥା କୁହନ୍ତୁନି ଆମେ ଆଇଛୁ ଆମକୁ ପାଠ ଦେଲେ ଆମେ କହିପାରିବୁ ନା ବୁଝାନ୍ତୁ ଆମକୁ ସେ କଥା କୁହନ୍ତୁନି ଠିକ ଅଛି ପରିବେଶ ମାନେ ହଉଛି ଆମ ପ୍ରକୃତିକୁ ନେଇକି ପରିବେଶ ତ ପରିବେଶର ଆଉ ଗୋଟେ ଏକ୍ସାମ୍ପଲ ଦେଲୁ ଦେଖି ମୁଣ୍ଡିଆ ମାରିଆ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଆ ଆଉ ଆଲୋ ଟୁଇ ମୁଁ ତ କାଲି ତମକୁ ପଢିଥିଲି ପରିବେଶର ଗୋଟେ ଏକ୍ସାମ୍ପଲ ଦେବୁ ତୁ ମତେ ମା ବାପାଙ୍କୁ ମୁଣ୍ଡିଆ ମାରିବା କୋଉଠୁ ହେଲା ବହିରେ ତ ଲେଖା ହେଇନି ମତେ ଖୋଜିକି କହିଲୁ କୋଉଠି ଲେଖା ହେଇଛି ଏଇଠି ମ୍ୟାମ୍ ଲେଖା ହେଇଛି ଆଲୋ ହଲ ହଲି ଏଟା ହଲେନି ମୁଁ ପଚାରିଛି ପରିବେଶର ଗୋଟେ ଏକ୍ସାମ୍ପଲ ଦେ ମ୍ୟାମ୍ ଆସିବନି ଆଜି କାମ ଧରିକା ମ୍ୟାମ୍ ଆଉ ଥରେ କଣ କାମ କରିବି ଗୋଟେ ଥର ତ ପୁଣି ଦିପରେ କାମ କରିବି ନା କଣ ଦିପରେ ଏଇଟା ବା ଦିପରେ ଚାଲୁଛି ହଁ ପୁଣି ସକାଳେ କାମ ଦେଲି ଏଇନା ତୁ ସକାଳେ କାନ ଧରିକି ଝାଡା ପଳେଇ ନାଇଁ ମ୍ୟାମ୍ ମୁଁ ଆଣ୍ଠେଇ ପଡ଼ିଥିଲି ସେଇଠି ଏଇଟା କାନ ଧରିକି ଆସେ ମତେ ଆଉ ବାଡି ନାଲୋ ନା ଆଲୋ ମୁଁ ସୁନା ଯେଟା ଚକୋଲେଟ ଦେବି ଓହୋ ଏଠି ଖଣ୍ଡିଲୁ କେତେ ଥର କହିଛୁ କେତେ ଥର କ୍ଲାସରେ କୁଆଡେ ଥିଲା କଣ ମନେ ସବୁ ଦେଖିବୁ ମ୍ୟାମ୍ ବିଛୁଆ ଦିନଟା କୁଆଡେ ଗଲା ଆକୁଆଡେ ନା ଦେ ସେ ବୁଡ ଗଲା ତାପରେ ମାଡ଼ ହବ ଆଉ ଗୋଟେ ପଚାରିକି ତତେ ମୁଁ କେତେ ଥର କହିଛୁ ବିଛୁଆ ମାଡ଼ ନହେଲେ ତମ ଦି ଜଣଙ୍କ ପାଠ ପଢା ହବନି ତମ ରୋଲ ତୋ ରୋଲ ନମ୍ବର 1 କେତେ ପଟେ କହିବି ମାର୍କରେ ଭଲ ରଖିବୁ ଜିଓଗ୍ରାଫି ଭଲ ପଢିବୁ ଇତିହାସ ପଢିଲା ବେଳେ ମନଟା କୁଆଡେ ରଖୁଛି ଭୂଗୋଳ ପଢିଲା ବେଳେ ନିଦ ଲାଗୁଛି ସାହିତ୍ୟ ପଢିଲା ବେଳେ ମତେ ଝାଡା ଲାଗୁଛି ହଉ କାଲିକି ମନ ପଢିକି ଆସିବୁ ବସ୍ କହିଲେ ତ ଶୁଣାଇଲେ ଆଡେଇବୁ ତାପରେ ବାଡେଇଲେ ମ୍ୟାମ୍ ତତେ ମୁଁ କଣ କହିଛି କାଲିକି ଭଲକି ପଢିକି ଆସିବୁ ନହେଲେ ପାଟିରେ ଏ ବିଛୁଆତି ବାଡ଼ି ପୁରେଇ ଦେବି ବସ୍ ଥିରେ ଟୁଇ ଉଠିଲେ ଦେଖି ଗୋଟେ ପ୍ରଶ୍ନ ପଚାରିଆ ଆମର ହାତ ତିଆରିର ଗୋଟେ ଏକ୍ସାମ୍ପଲ ଦେଲୁ ହାତ ତିଆରି ହଁ କହିବି ଆମେ ଜାଣିଛୁ ପୁରା ଭଲ ଅଛି ହଁ କହ
ଘରେ ମା ରୋଷେଇ କରେ ତାକୁ କୁହନ୍ତି ହାତ ତିଆରି। ତାପରେ ମୁଁ ଯୋଉ ହାତରେ ଖାଏ ତାକୁ କୁହନ୍ତି ଗୋଟେ ହାତ ତିଆରି। ମୁଁ ଯୋଉ ହାତରେ ପିଲାମାନଙ୍କୁ ଟ୍ୟୁସନ କରେ ତାକୁ କୁହନ୍ତି ଗୋଟେ ହାତ ତିଆରି। ମୁଁ ଜାଣିନି ହାତ ତିଆରି ତାକୁ କୁହନ୍ତିନି। ତୁ କଣ ମତେ ଖାଇବା ମ୍ୟାମ୍ କହୁନୁ? ମୁଁ କହିବି ହଉ କହ ଦେଖି ଠିଆଲୁ। ଠିଆ ହେଇଥା। ଆମେ ଯୋଉ ସେଇଟା ରହ। ହାତ ତିଆରି। ମ୍ୟାମ୍ ମୁଁ ଠିଆ ହେଇଯା। ହଉ କହିଲେ ଦେଖି। ଆମେ ଯୋଉଠିକି ଲାଟିନ୍ ଯାଉ ସେଠି ଯୋଉ ମାତ୍ରା ଛଅଛୁ ଶୌଚାଳୟ ହଉ ତାକୁ କୁହାଯାଏ ହାତ ତିଆରି। ଏ ଭଗବାନ ଯେତେ ତୁ ମତେ ଶୌଚ କଥା କହିଲୁ ପିଲାମାନେ କଣ ଶିଖିବେ? ତତେ ବାଡେଇଲେ ଘରେ କହ ପାଠ ପଢିଲା ବେଳକୁ ନିଦ ଲାଗୁଛି। ଗଣିତ ପଢିଲା ବେଳକୁ ନା ମତେ ପ୍ଲସ୍ ମାଇନସ୍ ଆସୁନି। ଚାଲ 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 ले बोले जल्दी बाहर चल चल लील डाउन एटी की मोरी जाइनी ते कोविड कांद ना हबो एटी पाठ पढा चली ये बोल चल मते बारे लाउला कम ये के बजबो खालो चिड़ा एटी लील डाउन ଆମ ଘରେ ଆଜି କହିବି ମତେ ମତେ ପାଠ ପଢିଲା ବେଳକୁ ବଢିଆ ତ ପାଠ ପଢୁନୁ ହେଲେ ମୋ ଚେରି ଲିଲ ପାଇଁ ବସି ପଡୁଛୁ ଇବୁ ନା ମୁଁ ଏବେ ବାହାରେ ଆସିଛି ଟିକେ ଟିଫିନ କରିକି ତମେ ଏଠି ଆଇଥିବ ତମମାନଙ୍କୁ ତ ପଚାରିଲେ କିଛି ଆସୁନି ମୁଁ ଟିକେ ଟିଫିନ କରିକି ଏବେ ଆସି ପଚାରିଲେ ତ କିଛି ଆସୁନି ହଲ ହଲିକା ଭଳିଆ ଡ୍ୟାନ୍ସ କରିବାକୁ ଭାରି ମନ ମୁଁ ଏବେ ଟିଫିନ କରିକି ଆସିନି ତମମାନଙ୍କୁ ଆଇଲେ ଭୂଗୋଳ ପଢିବାକୁ ଦେବି 10 ମିନିଟ୍ ତାପରେ ମତେ ପଢିକି ଦବ ପଚାରି ଏବେ ମୁଁ ଜଷ୍ଟ ଟିଫିନ କରିକି ଆସେ ମୁଁ ଖାଇନି ଲାଜମଇନା ଦେବଇନା काटते मैडम मुझे 10 टका देला हम ଏବେ ଭ୍ୟାନିଟା ଆଣିନି ତ ଏଠି ଅଛି ମୁଁ ଏବେ ନେଇକି ଆସୁଛି ହଁ ଦେଖି ମ୍ୟାମ୍ କୋଡି କାଟିଲେ କେତେ କୋଡି ଫେଲ ମୋର ଏବେ ଟେନସନ ହେଲି ମୋର 300 ଟଙ୍କା କୁଆଡେ ଗଲା ତମେ ନା ମୁଁ ଜଗିକି ଯାଇଥିଲି ନା କୋଡି ଶୋଇ ପଡିଥିଲା ମ୍ୟାମ୍ କହିବି ବିକାଇ ଯୋଉ ଚାକରି ଆଉଥିଲା ମତେ ମାଗିଲା ପଇସା ମୁଁ ଦେଇ ପାରିଲିନି ଭ୍ୟାନିଟ କାଟି ଦେଇଛି ହେ ଭଗବାନ ମୁଁ ସେଟା ମୋ ତେଲ ଖର୍ଚ୍ଚ ରଖିଥିଲି ମୋଡା ପଇ ଟକି ମୋର ସବୁ ଦିଗରେ ହେଇଗଲୁ ଆଜି ତତେ କ୍ଲାସ ରେ ଛାଡିବିନି ମୋ 300 ଟଙ୍କା ହିଁ ପଡେ ଗଲା ପଇସା ତ ନାହିଁ 10 ଟଙ୍କାରେ ପିଲା କିଏ ଆଣିଛ ନା ମୁଁ ଆଜି କିନ୍ତୁ କାଲି ବସ ତୁ ତ 20 ଟଙ୍କା ଦବ ହଁ ହଁ ଦେ ଦେ 50 ଟଙ୍କା ବାହାର କରି ନିଏ ନା ମୁଁ ରଖିଛି ପଇସା ହଁ ହଁ ସେ ଭାଇ ନା ମ୍ୟାମ୍ এই 25 ଟଙ୍କା ବାହାର କରିଛି କାଲି ମୁଁ 30 ଟଙ୍କା ସଫା କରିକି ଆଣି ଦେଇଛି ଛୋଟିଆ ଭିଡିଓଟେ ବନା ହଁ ହଁ ଭାଇ ମ୍ୟାମ୍ ମ୍ୟାମ୍ ତୁ ବି ଯାଉ ତମ ପଇସା ଦେଲି କି ନାହିଁ ହଁ ଏବେ ଘରକୁ ଯା ଛୁଟି ହେଇଗଲା କଣା ଫଟୋ ମାମା कोना निया କାଲି ତ ଭାବୁଛି ମୁଁ ଗାଛ ଆସିଥିଲି ଆଉ ଏତେ ଗାଉଛି ନା କି ପଚାରୁଛି चाटे ଚାଲ ମାମା